ମୋତୱାନୀ, ମୁଁ ଜଣେ ଟ୍ରଷ୍ଟି। ଆଉ ଆଜି ସମୟ ଅନୁସାରେ 3ଟା ବେଳେ ପ୍ରତିଷ୍ଠା କମ୍ପ୍ଲିଟ୍ ହେବ। ଲୋକ ସଂଖ୍ୟା ଯେମିତି ଯେମିତି ସମୟ ପାଖ ଆସୁଛି, ଲୋକ ବଢ଼ି ଚାଲିଛନ୍ତି। ଲୋକଙ୍କ ଉତ୍ସାହ ଉତ୍ସୁକତା ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ ଆଶା ପାଖାପାଖି 20,000 ଲୋକ ଆଜି ହେବେ ଡେଲି। ଆଜ୍ଞା, ଠାକୁରାଣୀ କେମିତି? ଠାକୁର 3ଟା ବେଳେ ମୁଖ ଦର୍ଶନ ହେବ। ସେ 3ଟାକୁ ଜଗିକିରି 12ଟା ଯେମିତି ପାଖେଇ ପାଖେଇ ଯାଉଛି ସମୟ, ଲୋକ ବଢ଼ି ଚାଲିଛନ୍ତି, ବଢ଼ି ଚାଲିଛନ୍ତି। ପ୍ରସାଦ ସେବନ ଚାଲିଛି ଆଉ ସମସ୍ତେ ସବୁ ବହୁତ ଉତ୍ସୁକ ଅଛନ୍ତି। ବର୍ତ୍ତମାନ ମହାରାଣୀଙ୍କ ଆସିବାର ସମୟ ହେଇଗଲାଣି। ସମସ୍ତେ ଅପେକ୍ଷା କରୁଛନ୍ତି, ମହାରାଣୀ ଆସିଲେ ପ୍ରୋସେସନ୍ ହେବ। ପ୍ରୋସେସନ୍ରେ ମାଆଙ୍କ ମୁହଁ, ସେ ମା ମୁଖ ଦ୍ୱାର ଖୋଲିବେ, ଖୋଲିଲା ପରେ ଦର୍ଶନ ଆରମ୍ଭ ହେବ। ନୟାଗଡ଼ ଏଇଟା ବହୁତ ଗର୍ବ, ଆମ ଓଡ଼ିଶାର ଗର୍ବ, ଉତ୍କଳ ଗର୍ବ। ଆଉ ନୟାଗଡ଼ର ଭୂମି ମାନେ ଆମ ଓଡ଼ିଶା ଭୂମି, ଆମ ଭାରତ ବର୍ଷର ଭୂମି। ମାତାଙ୍କ ଦର୍ଶନ, ଆମେ ଯାଉଥିଲେ ଜମ୍ମୁ କାଶ୍ମୀର, ଏଥର ଆସିବା ଜମ୍ମୁ ଜମ୍ମୁ କୂଳ। ନ ଯିବେ ସେ ଆମ ଜାମ୍ମୁ କୋଣରେ ଆସିକିରି ଦର୍ଶନ କରିବେ। ସମସ୍ତେ ଦର୍ଶନ ଆଶୀର୍ବାଦର ଲାଭ ପାଇବେ, ଏଇଟା ଗୋଟେ ଚେଷ୍ଟା।